ଉତ୍ତରାଖଣ୍ଡର ହରିଦ୍ୱାରରୁ ଦୁଇ ଜଣ କଏଦୀଙ୍କ ପଳାୟନ ପରେ ଆତଙ୍କ ଖେଳିଯାଇଛି ଜେଲ୍ରେ ନିର୍ମାଣ କାର୍ଯ୍ୟ ଚାଲିଥିବା କୁହାଯାଉଛି ସେମାନେ ଏହାର ସୁଯୋଗ ନେଇ ପଳାଇ ଯାଇଥିଲେ ବୋଲି ଜେଲ୍ ଅଧିକାରୀ କହିଛନ୍ତି କିନ୍ତୁ ରିପୋର୍ଟ ଅନୁସାରେ ନବରାତ୍ରି ସମୟରେ ଜେଲ୍ରେ ରାମଲୀଳା ହୋଇଥିଲା ଯେତେବେଳେ ସମସ୍ତ ଅଧିକାରୀ ଏବଂ ବନ୍ଦୀମାନେ ରାମଲୀଳା ଦେଖିବାରେ ବ୍ୟସ୍ତ ଥିଲେ ଏହାର ସୁଯୋଗ ନେଇ ବାନର ହୋଇଥିବା କଏଦୀମାନେ କାନ୍ଥ ଡେଇଁ ପଳାଇଥିଲେ ବନ୍ଦୀ ପଙ୍କଜ ଉକିର ବାସିନ୍ଦା ସେ ଏକ ହତ୍ୟା ମାମଲାରେ ଦଣ୍ଡ ଭୋଗୁଛନ୍ତି ଏବଂ ବନ୍ଦୀ ରାଜକୁମାର ଉତ୍ତରପ୍ରଦେଶ ଗୋଣ୍ଡାର ବାସିନ୍ଦା ସେ ଜଣେ ଅନ୍ତେବାସୀ ବନ୍ଦୀ ସୁଯୋଗ ପାଇବା ମାତ୍ରେ ଦୁହେଁ ଜେଲ୍ରୁ ଖସି ପଳାଇଥିଲେ ସୂଚନା ଅନୁସାରେ ଜେଲ୍ରେ ଏକ ଉଚ୍ଚ ସୁରକ୍ଷା ବ୍ୟାରେଜ ନିର୍ମାଣ କରାଯାଉଥିଲା ଏଠାରେ ଏକ ସିଡ଼ି ଲାଗିଥିଲା ଏହାକୁ ବ୍ୟବହାର କରି ବନ୍ଦୀମାନେ ପଳାଇ ଯାଇଥିବା କୁହାଯାଉଛି ଏ ଘଟଣା ସମ୍ପର୍କରେ ସୂଚନା ଦେବାବେଳେ ଜିଲ୍ଲା ଜେଲ୍ର ବରିଷ୍ଠ ଜେଲ୍ ଅଧିକ୍ଷକ ମନୋଜ କୁମାର ଆର୍ଯ୍ୟ କହିଛନ୍ତି ଘଟଣା ଘଟିବା ସମୟରେ ସେ ଛୁଟିରେ ଥିଲେ ଗତକାଲି ରାତିରେ ଏହି ଘଟଣା ଘଟିଛି ରାମଲୀଳା ଚାଲିଥିବା ବେଳେ ଦୁଇ କଏଦୀ ହରିଦ୍ୱାର ଜେଲ୍ରୁ ଚମ୍ପଟ ମାରିଥିଲେ ମାତା ସୀତାଙ୍କ ସନ୍ଧାନ ଚାଲିଥିଲା ବେଳେ ବାନର ହୋଇଥିବା ଦୁଇ ଜଣ କଏଦୀ କାନ୍ଥ ଉପରକୁ ଡେଇଁ ପଳାଇ ଯାଇଥିଲେ ରାମଲୀଳା ମଞ୍ଚସ୍ଥ ହେବାର ଦୃଶ୍ୟରେ ସମସ୍ତେ ବ୍ୟସ୍ତ ଥିଲେ ଏବଂ ଦୁହେଁ ସିଡ଼ି ଉପରକୁ ଯାଇ କାନ୍ଥ ପାର ହୋଇଯାଇଥିଲେ ବରିଷ୍ଠ ଜେଲ୍ ଅଧିକ୍ଷକ କହିଛନ୍ତି ଯେ କାହାର ଦୋଷ ରହିଛି ତାହା ଜାଣିବା ପାଇଁ ତଦନ୍ତ କରାଯାଉଛି ସୂଚନା ଅନୁଯାୟୀ ଯେତେବେଳେ ରାତିରେ ବ୍ୟାରେଜ ବନ୍ଦ ହୋଇଯାଏ ସେତେବେଳେ ବନ୍ଦୀମାନଙ୍କୁ ଗଣନା କରାଯାଏ ରାତିରେ ଗଣନା ଆରମ୍ଭ ହେବା ପରେ ଦୁଇ ଜଣ କଏଦୀ ନିଖୋଜ ଥିବା ଜଣାପଡ଼ିଥିଲା ଯେତେବେଳେ ଅନୁସନ୍ଧାନ କରାଯାଇଥିଲା ପଙ୍କଜ ଏବଂ ରାଜକୁମାର ନାମକ କଏଦୀ ନିଖୋଜ ଥିବା ଜଣାପଡ଼ିଯାଇଥିଲା ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ପରେ ଜଣାପଡ଼ିଥିଲା ଯେ ଉଭୟ ସିଡ଼ି ବ୍ୟବହାର କରି ଜେଲ୍ରୁ ପଳାଇଯାଇଛନ୍ତି ଅଭୟ ନ୍ୟୁଜ୍ ଓଡ଼ିଶା